ଜନ୍ମରୁ ନଅ ମାସ ଆଗରୁ ସମସ୍ତେ ଜାଣିବେ, କିନ୍ତୁ ମୃତ୍ୟୁର ନଅ ସେକେଣ୍ଡ ଆଗରୁ କେହି ଜାଣିବେ। ଅର୍ଗସ୍ ନ୍ୟୁଜ୍ ଗର୍ବିତ ସେମାନଙ୍କ ପାଇଁ, ଯେଉଁମାନଙ୍କ ସେବା, ତ୍ୟାଗ ଆଉ ସମର୍ପଣ ସେମାନଙ୍କୁ ଦେଲା ଏକ ନୂଆ ପରିଚୟ। ଆପଣମାନେ ହିଁ ସେମାନଙ୍କୁ ଗର୍ବରେ କହିଲେ ବ୍ରାଇଡ୍ ଅଫ୍ ଓଡ଼ିଶା। ନିର୍ଭୀକ ଆଉ ନିଃସ୍ୱାର୍ଥପର କେଇ ଜଣ ସମ୍ବେଦନଶୀଳ ମଣିଷ, ମାନବ ସେବାରେ ସମର୍ପିତ ସେମାନଙ୍କ ପ୍ରତିଟି ନିଶ୍ୱାସ, ବେସାହାରା ହାତ ଧରି ଦେଲେ ପରିଚୟ ନୂଆ। ସେମାନେ ଗର୍ବ ଏ ମାଟିର, ଜାଣିଲା ଦୁନିଆ। କେବଳ ଏମାନେ ନୁହନ୍ତି, ଏମାନଙ୍କ ପରି ଅଛନ୍ତି ଆହୁରି ଅନେକ ହୀରା, ଯେଉଁମାନଙ୍କ ପାଇଁ ଗୌରବାନ୍ୱିତ ଏ ଜାତି, ଏ ସମାଜ। ଆସନ୍ତୁ ଆମେ ସମସ୍ତେ ମିଶି ସେମାନଙ୍କୁ ସମ୍ମାନିତ କରିବା, ସେହି ମହାନ ମୁହୂର୍ତ୍ତର ସାକ୍ଷୀ ରହିବା। ଦେଖିବାକୁ ଭୁଲିବେନି ପ୍ରାଇଡ୍ ଅଫ୍ ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟ। ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା ସମ୍ମାନ ଉତ୍ସବ 24 ଏପ୍ରିଲ ସନ୍ଧ୍ୟା 7:30, କେବଳ ଅର୍ଗସ୍ ନ୍ୟୁଜ୍ରେ। Presenting sponsor Paital Brides by Kimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Jab dil bola tab khola MBS Kola Mo Masala Sudhatar Swada Infa 60 years of trust and transformation Paradip Port Authority Paradip Odisha San Pebbles Tourism begins here. Radio partner 92.7 Big FM Dhun Badal ke to dekho Print partner The Pramaya Odia Delhi